ତୋ ଦେହରେ ବି ମହୁ ଝରୁଛି। ତୋ ଦେହରେ ଯଦି ଏତେ ମହୁ ଝରୁଛି ତାହେଲେ ତୁ ପତଞ୍ଜଳି ସାଥିରେ କଣ୍ଟାକ୍ଟ କରୁନୁ, ଭଲ ମିଳିବ। ଆଉ କ'ଣ କହିଲୁ ତୋ ଆଖିରେ ଚୁମ୍ବକ। ଓହୋ, ମୋର ସେ ବନ୍ଧ ପାଖରେ 2 ଟଙ୍କା ହଜି ଯାଇଥିଲା। ତା ଆଖି ଦୁଇଟା ଧାର ଦେ, ମୁଁ ନଗେଇ ପକେଇକି 2 ଟଙ୍କା ଆଣିଲେ ଚକୋଲେଟ୍ ଖାଇବି। ଆଉ ତୁ କ'ଣ କହିଲୁ, ମୋ ଦେହରେ କରେଣ୍ଟ। ମୋର ଆମ ଗାଁରେ 15 ଦିନ ହେଲା ଲାଇନ୍ ନାହିଁ। ଯଦି ତୁ ଆସି ଆମ ଗାଁ ଟ୍ରାନ୍ସଫର ପାଖରେ ଟିକେ ବସି ପଡ଼ନ୍ତୁ, ହୁକ ପକେଇଥିଲୁ ଆମେ ଟିକେ ଚଳିଯାଆନ୍ତୁ। ଚାଲ, ତୋ ବାପା ଡାକିଲାଣି ସିଆଡ଼େ ମିକ୍ସଚର ଚଳିବ।